ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିବାହର ବହୁ ବର୍ଷ ପରେ ମଧ୍ୟ ଅନେକ ଦମ୍ପତି ସନ୍ତାନଟିଏ ପାଇବାରୁ ବଞ୍ଚିତ ହୋଇଥାନ୍ତି। ସମସ୍ତ ଶାରୀରିକ ସୁସ୍ଥତା ଥାଇ ମଧ୍ୟ ଗର୍ଭ ନ ରହିବା, ରହୁଥିଲେ ଗର୍ଭପାତ ହୋଇଯିବା କିମ୍ବା ମୃତ ଛୁଆ ଜନ୍ମ ହେବା ଏଭଳି ସମସ୍ୟା ଲାଗି ରହୁଥାଏ, ତେବେ ଏହା ନିଶ୍ଚିତ ରୂପେ ଘରର କୌଣସି ବାସ୍ତୁ ଦୋଷ ପାଇଁ ଏପରି ହୋଇଥାଏ। ଆସନ୍ତୁ ଏହି ଭିଡ଼ିଓରେ ଏହାର ବାସ୍ତୁ ପ୍ରତିକାର ସମ୍ବନ୍ଧିତ କେତେକ ବିଷୟରେ ଆଲୋଚନା କରିବା। ପ୍ରଥମେ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ। ଘରର ମୁଖ୍ୟ ଫାଟକ ଦରଜା ଭିତର ଏବଂ ବାହାର ପଟ ଯେପରି ପରିଷ୍କାର ରହୁଥିବ, ଯିବା ଆସିବାରେ କୌଣସି ପ୍ରତିବନ୍ଧକ ରହୁନଥିବ, ମୁଖ୍ୟ ଦରଜା ଥିବା ପଟେ ଯେପରି ସୋଫା, ଖଟ, ଆଲମିରା, ଟିଭି ପ୍ରଭୃତି ମୁଖ୍ୟ ଦରଜାର ଭିତର ପଟେ ନଥାଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଦରକାର। ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଦିଗରେ ରୋଷେଇ ଘର ବା ଲାଟ୍ରିନ୍ ଟଏଲେଟ୍ ଥିଲେ ସନ୍ତାନ ହେବାରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ରୋଷେଇ ଘରର ଧୂଆଁ ଶୋଇବା ଘର ମଧ୍ୟକୁ ଆସୁଥିଲେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଯଦି କୌଣସି ଅପରିଷ୍କାର ପାଣି ବା ନର୍ଦ୍ଦମା ପାଣି ଜମି ରହୁଥିଲେ ଏହା ମଧ୍ୟ ଗର୍ଭଧାରଣ କରିବାରେ ବାଧା ସୃଷ୍ଟି କରିଥାଏ। ଶୋଇବା ଘରର ସେଜ ଉତ୍ତର ପୂର୍ବ ଦିଗରେ ଥିଲେ କିମ୍ବା ଦକ୍ଷିଣ ପଟ ଘରେ ଇଲେକ୍ଟ୍ରି ସରଞ୍ଜାମ, ତାର, କୋଇଲା, କାଠ ଇତ୍ୟାଦି ଜମା ହୋଇ ରହୁଥିଲେ ଏହା ମଧ୍ୟ ଏକ କାରଣ ହୋଇପାରେ। ଶୋଇବା ଘରର ଖଟଟିକୁ ପୂର୍ବ ପଶ୍ଚିମ ଦିଗରେ ପକାନ୍ତୁ ଯେପରି ମୁଣ୍ଡ ପଶ୍ଚିମ ଦିଗକୁ ରହିବ। ଶୋଇବା ଘରେ ଦୁଇଟି ଧଳା କୁକୁର କିମ୍ବା ଦୁଇଟି କଳା କୁକୁର, ହାତୀଙ୍କ ପରିବାର ଏବଂ ହସୁଥିବା ଛୋଟ ପିଲାର ଫଟୋ ଉତ୍ତର ପୂର୍ବ କୋଣରେ ଲଗାନ୍ତୁ ଏବଂ ଡ୍ରଇଂ ରୁମ୍ରେ ଲାଫିଂ ବୁଦ୍ଧର ଫଟୋ ଲଗାନ୍ତୁ। ପାଖ ପଡ଼ିଶା ଘରେ ଥିବା ଅତି ଛୋଟ ପିଲାଙ୍କୁ ନିଜର ଶୋଇବା ଘରେ ଘଣ୍ଟେ ଦୁଇ ଘଣ୍ଟା ଧରି ହସି ଖୁସି ଖେଳାନ୍ତୁ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ଆପଣଙ୍କ ପରିବାରରୁ ଏକ ଛୋଟ ଛୁଆ ଆସିବାର ପ୍ରତିବନ୍ଧକ ଦୂର ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।